ଘରର ଚାରିକାନ୍ଥିନୁ ମୁକଲି କରି ନିଜର ସ୍ୱତନ୍ତ୍ର ପରିଚୟ କରିକି ଉଦାହରଣ ସୃଷ୍ଟି କରିଛନ୍ ଆଜିର ମହିଳା। ଦିନେ ଯେନ୍ ସବୁ ଅଞ୍ଚଳରେ ଗୋଟେ ମହିଳା ଘରୁ ବାହାରିକିରି କାମ କରବାରଟା ସ୍ୱପ୍ନା ଲେଖେନ୍ ଲାଗୁଥିଲା, ସେଠାନେ ଆଜିର ମହିଳା ଉଦ୍ୟୋଗୀକରଣ ଦିଗ୍ନେ ଆଗ୍କେ ବଢ଼ି ବଢ଼ି ଚାଲିଛନ୍। ବରଗଡ଼ ଅମ୍ବାଭୁନା ବ୍ଲକ ଡୁଙ୍ଗରି ଗାଁର ମହିଳା ବି ଉଦ୍ୟୋଗୀକରଣକେ ନୂଆ ଦିଗ୍କେ ନେଇଛନ୍। 10 ଜଣ ମା ମିଶିକିରି ପ୍ରତିଜ୍ଞା ଟ୍ରଷ୍ଟ ସ୍ୱୟଂ ସହାୟକ ମହାସଂଘ ଗଢ଼ିଛନ୍। ଇ ଟ୍ରଷ୍ଟ ଆଡୁ ବେକେରୀ ଖୋଲିକିରି ବଢ଼ିଆ କମାନି କରୁଛନ୍। ରକମ ରକମର ସ୍ୱାଦିଆ ପାଉଁରୁଟି, କେକ୍, ମିଠା ସାମାନ ବନଉଛନ୍। 2020 ନେ ପହିଲା କରି 10 ଜଣ ମା ମିଶିକିରି ଗୋଟେ ମହାସଂଘ ଗଢ଼ିଥିଲେ ଆର୍ ବେକେରୀ ୟୁନିଟ୍ ଖୋଲିଥିଲେ। ସୁବିଧାରେ ତାର ମାନେ ଚଲି ପାରୁଛୁ, ହଁ ନିଜେ ରୋଜଗାର କରିପାରୁଛୁ, ଖୁସି ଲାଗୁଛି। ଆମେ ତ ପହିଲା ପ୍ରତିଜ୍ଞାର 10 ମେମ୍ବର ଅଛୁ, ଯେନ୍ଟାକି ଡୁଙ୍ଗରି ପଞ୍ଚାୟତର 3 ଗାଁକେ ନେଇକିନା ଅଛେ, ସନ୍ତାମାଲ ବଡ଼ମାଲ। ଆଉ ଆମେ ଇଠାନେ ମାର୍କେଟିଂ ବେଲେ ଆମେ ବନଉଛୁ, ଆମର ମା ମାନେ ହିଁ ମାର୍କେଟିଂ କରୁଛୁ। ଯେତେ ଦୋକାନ ବେଲେ ଆସିକିନା ଆମର ଇନୁ ନେଇକିନା ଯାଏସନ୍, ଆମକେ କାହାରି ଘରକେ ଯିବାର ନା ପଡ଼େ, ଆଉ ଆମେ ବିକି ବି ନା ଯିବାର। ଆମେ ବନାବାର ଲାଗିଥିସୁ, କାହାର କେତେ ଅର୍ଡ଼ର ଅଛେ ଏଇଟା ଗୋଟେ ମା ଦେଖବା, ବେଲେ ଗୋଟେ ମା କେତେ ବନବା ଦେଖବା, ତ କେନ୍କେ ଯିବା ଗୋଟେ ମା ଦେଖୁଛନ୍। ଆଉ ଆମେ ସବୁ ମିଶିକିନା ଏଇ ଜିନିଷକେ କରୁଛୁ। ଆମର ମା ମାନେ ସବୁବେଳେ ଆମକେ ସପୋର୍ଟ କରୁଛନ୍ ଯେ କି ଆମର ମାର୍କେଟିଂ କେନ୍ତା ବଢ଼ବା, ଆମେ କେନ୍ତା 2 ପଇସା କମାମୁ କହିକିନା। ଆମେ ଯେନ୍ଟା ଘରେ ବସିକିନା 2 ଘଣ୍ଟା ବସିକିନା ବେକାରରେ ରହୁଥିଲୁ, ଆଜି ଆମେ ବେକରୀ ୟୁନିଟ୍କେ ଆସିକିନା ଦିନଭର ଆମର ଟାଇମ୍ ଦେଇକିନା ଆମେ ବହୁତ ଖୁସିରେ 2 ପଇସା କମେଇ ପାରୁଛୁ, ଆମର ଘର ପରିବାରକେ ସପୋର୍ଟ କରିପାରୁଛୁ। ଆମକେ ବହୁତ ଖୁସି ହେଉଛେ ଯେ କି ଆମର ଟାର୍ଗେଟ୍ ଅଛେ କି ଆମେ ମାସକୁ କେନ୍ତା 5,000-10,000 ଟଙ୍କା କମାମୁ, ଆଉ ଆମର ପରିବାରକୁ ଆଉ ଟିକେ ଭଲ କରିକି ଚଲାମୁ କହିକିନା ଆମର ଆଶା ଅଛି। ସକାଳ 8 ବଜେନୁ ବେକରୀନେ ପହଞ୍ଚି ଯାଏସନ୍ ସବୁ ସଦସ୍ୟା, ରାତି 8-9 ବଜା ତକ କାମ କରିକି ଘରକେ ଫେରସନ୍। ମିଶନ ଶକ୍ତି ସହଯୋଗ ତଥା ନିଜର ସଞ୍ଚୟ ପଇସା ନେ ବେକରୀ ୟୁନିଟ୍ ଖୋଲିଥିବାର କହିସନ୍ ଗ୍ରୁପର ସଦସ୍ୟା। ଇ ବେକରୀ ନେ 6-7 ରକମର ବ୍ରେଡ୍, ଯେନ୍ତା ପ୍ଲେନ୍ ବ୍ରେଡ୍, ବ୍ରେଡ୍ ବନ୍, କ୍ରିମ୍ ବନ୍ ଲେଖେନ୍ ଆଇଟମ୍ ବନଉଛନ୍। ଫେର୍ ମଡ଼ିଆର କୁକିଜ୍, କେକ୍, ବିସ୍କିଟ୍ ଆର୍ ମିଠା ସାମାନ ଯେନ୍ତା ମାଲପୁଆ ଇସବୁ ବନେଇକିରି ବଜାରକେ ଛାଡୁଛନ୍। ବେକେରୀ ନେ ମେସିନ ଲଗେଇଛନ୍, ଯାହାର ସହାୟତା ନେ ବ୍ରେଡ୍ କୁକିଜ୍ ପ୍ରସ୍ତୁତ କରୁଛନ୍। ଗ୍ରୁପର ସବୁ ସଦସ୍ୟା ଭାଗବାଣ୍ଟ କରିକି କାମ କରି ଆସୁଛନ୍। ଗରାକ ନିଜେ ଆସିକିରି ବେକେରୀ ନୁ ସବୁ ଆଇଟମ୍ ଘିନି ନେଉଛନ୍, ଯେନ୍ଟାକି ମହିଳାଙ୍କୁ ଗୋଟେ ଭଲ ବଜାର ବ୍ୟବସ୍ଥା ଦେଇଛେ। ସେଡେ ଗ୍ରୁପ ନେ କେନ୍ସି ସଦସ୍ୟାଙ୍କର ଯଦି ପଇସା ପତର ଦରକାର ପଡୁଛେ ତ ମହାସଂଘ ଟ୍ରଷ୍ଟର ସଞ୍ଚୟ ଖାତାନୁ ସହଯୋଗ ପାଉଛନ୍। ୟାଡୁ ପଇସା ନେଇକିରି ନିଜ ନିଜର ଅଲଗା ବେପାର ବାଡ଼ି ବିଲ୍ କରିକି 2 ପଇସା ଅଧିକା କମେଇ ପାରୁଛନ୍ ଗ୍ରୁପର ମା ମାନେ। ଟ୍ରଷ୍ଟ ପଇସା ନେଇକିରି କିଏ କୁକୁଡ଼ା ଚାଷ, ଛେଲ ଚାଷ, ଗାଈ ପୋଷୁଛନ୍, ତ କିଏ ଛୋଟ ଛୋଟ ଦୁକାନ ଦେଇକିରି ସେଆଡୁ ଫେର ଲାଭ କମଉଛନ୍। ବ୍ରେଡ୍ ବନାବାର କେ ତ ପହିଲା ଆମକୁ ମୈଦା ଲାଗୁଛେ, ଚିନି ଲାଗୁଛେ, ସେଥିରେ ବେକିଂ ପାଉଡ଼ର ଲାଗୁଛେ, କ୍ୟାଲସିୟମ ଲାଗୁଛେ, ବ୍ରେଡ୍ ଇମ୍ପ୍ରୁଭର ଲାଗୁଛେ ଆମକୁ, ସେ ସାଙ୍ଗେ ଇଷ୍ଟ ଲାଗୁଛେ, ସେ ସାଙ୍ଗେ ସୋପ୍ ଲାଗୁଛେ, ସେ ସାଙ୍ଗେ ଆମକୁ ଏସେନ୍ସ ଲାଗୁଛେ, ତାର ମାନେ ତାର ଟ୍ରେ ଲାଗୁଛେ। ବେଶୀ ସଫା ଅଛେ ବୋଲି ଜାଗା ଆସିକରି ଦେଖୁଛନ୍, ତାପରେ କେନ୍ତି ବନଉଛୁ, ଅଧାନ କହିସନ୍ ଗୁଡ଼େ ବନଉଛନ୍ କହିକିରି, ସେଥିଲାଗି ଆମେ ତ ହାତେ କେନ୍ ହିସାବରେ ବନଉଛୁ, ସେମାନେ ଆସିକରି ଦେଖସନ୍, ବନା ହଉଥିସି, ଦେଖିକିରି ଖୁସ୍ ହେଇଯାଏସନ୍। ଆଉ ଯିଏ ଗୁଟେ ନେବାର ଥିଲେ ସେମାନେ 2-4 ଅର୍ଡ଼ର କରିକିରି ନେସନ୍। ସେମିତି କାମ କରିକିରି ଗଲାବେଳେ ଏ ଲୋକ ବହୁତ ଖୁସି ଲାଗୁଛେ, ଘର ଲୋକ ବି ଖୁସି ଅନୁଭବ କରୁଛନ୍, ଘର ଲୋକେ ବି କାଇଁ ନିଜର ଗୁଡ଼େ ନିଜେ ଠିଆ ହେଇକିରି 2 ପଇସା କମେଇକିରି ଘର ପରିବାରକେ ଚଲେଇ ପାରୁଛେ। କେତେବେଳେ ଅଭାବ ହେଲେ ଇନୁ ବି ନେଇକିରି ଆମେ ଚଲି ଯାଉଛେ, ଏକ୍ସଟ୍ରା ବି ଯେତେବେଳେ ଦରକାର ପଡ଼ିଲା। ଘରର କବାର କାମ ସାଙ୍ଗେ ବେକରୀ କାମ ନେ ଲାଗୁଛନ୍, ନିଜର ବେପାର ବାଡ଼ିକେ ବି ସମିଆ ଦଉଛନ୍। ମାସିକ 10,000 ନୁ ଅଧିକା ଲାଭ ବେକରୀ ନୁ ପାଉଛନ୍। ନିଜେ ସ୍ୱାବଲମ୍ବୀ ହେଇକିରି ଗାଁର ଦୁସରା ମହିଳାଙ୍କୁ ବି ସ୍ୱାବଲମ୍ବୀ କରିଛନ୍ ଇ ମା ମାନେ। ସ୍ୱାଧୀନତା ଆମର ସବୁନୁ ବଡ଼ ସମ୍ପତ୍ତି, ନାରୀ ସ୍ୱାଧୀନତା ଆର୍ ପ୍ରଗତି ସେ ସ୍ୱାଧୀନତାର ସବୁନୁ ବଡ଼ ଉପଲବ୍ଧି। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।